ଚୋରା ମଦ ମାଫିଆଙ୍କ ଆଡସ୍ଥଳ ପା ଓଡ଼ିଶା ଓ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳ ଓଡ଼ିଶା ଓ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳ ତୁମ୍ଭ ଏହାର ପାଖାପାଖି ଅଞ୍ଚଳରେ ଦେଶୀ ମଦ ବିକ୍ରିକୁ ନେଇ ମଦ ମାଫିଆ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ବ୍ୟବସାୟୀଙ୍କ ମଧ୍ୟରେ ଲାଗି ରହିଛି ତିକ୍ତତା ସୂଚନା ଅନୁଯାୟୀ ମଦ ମାଫିଆ ମାନେ ଚୋରାରେ ମଦ ତିଆରି କରି କମ୍ ଦାମରେ ବିକ୍ରି କରୁଛନ୍ତି ଏହା ଦ୍ଵାରା ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦ ବେପାରୀଙ୍କ ବ୍ୟବସାୟ ହୋଇପାରୁନି ଠିକ ରୂପେ ଏପରିକି ସରକାରକୁ ରାଜସ୍ୱ ପ୍ରଦାନ ନିମନ୍ତେ ହେଉଛି କଷ୍ଟ ବହୁଦିନ ହେଲା ତୁମ୍ବା ଜରଡ଼ା ପାତ୍ରପୁର ସୁଡ଼ଙ୍ଗୀ ଅଞ୍ଚଳରେ ଆଦିବାସୀ ଲୋକଙ୍କ ସହାୟତାରେ କିଛି ମଦ ମାଫିଆ ଚୋରାରେ ବିଭିନ୍ନ ସ୍ଥାନରେ ନିମ୍ନମାନର ଦେଶୀ ମଦ ରୋଷେଇ କରି ବିକ୍ରି ହେଉଥିବା ନେଇ ଅନେକ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିଲା ତେଣୁ ଉକ୍ତ ଅଞ୍ଚଳରେ ବିଷାକ୍ତ ମଦ ମୃତ୍ୟୁର ଆଶଙ୍କା ଦେଖାଦେଉଥିଲା

গঞ্জাম সমাচার ফেসবুক ইউট্যুব টুইটর পেজক অধিক তথ্যপ্রে ভিজিট করুন আমার ওয়েবসাইট ডব্লু